ସେଇଠି ଆପଣମାନେ ନିଜର ତାଲିକାକୁ ମିଶାଇ ଯାଉଛନ୍ତି ଏବଂ ସମସ୍ତ ସର୍ବୋତ୍ତମ ପକ୍ଷରେ ଏହି ପର୍ବକୁ ସେଇଠି ଆପଣମାନେ Cukup aja. Cosa chirre? Kota udah ya pada akhirnya cira keluar ke. Kota kucing harus agar kau pada.
Sesame episode Jaya খুব যে পাখে পাখে বে খুব যে পাখে পাখে লোক পুরো পারবে কি আরে ভাই আকে মনে সমঝবা আকে আকে হাতে কিনে হারবে এ কাহ ଯିବା ହେଲେ କିନ୍ଦରା ଆନ୍ତା କିନ୍ଦରା ଆକେ ମୋड़ ଯା कौन आए थे দেখি দিচ্ছ তোমরা মনে বুঝছ দেখো আর দেখো দেখে আর কি সুজাতা দেখি জন মানে পুরা বঢ়িয়া মেকअप ହେଇଛନ୍ ଓ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହୋଇଥାନ୍ତି ଏ ଅଞ୍ଚଳରେ ନାରୀ ଶିକ୍ଷାର ବିକାଶ ପାଇଁ ବାଳିକା ଉଚ୍ଚ ବିଦ୍ୟାଳୟର ଆବଶ୍ୟକତା ମନେ କରାଯାଉଛି ନାରୀ ଶିକ୍ଷାର ବାଳିକା ଉଚ୍ଚ ବିଦ୍ୟାଳୟ ଗୋଟେ ଏଠାରେ ହେଇପାରିବ ତାହେଲେ ଏ ଅଞ୍ଚଳର ଶିକ୍ଷା ବଢ଼ିପାରିବ ଧ୍ୟାନ ମହାନବୀୟ ଟିକେ ଧ୍ୟାନ ଦେବ ବୋଲି ମୁଁ ଅନୁରୋଧ କରିବି बहुत दिन पूर्व କିନ୍ତୁ ସୁଦ୍ଧା ଆଜକେ ବଢ଼ି ନେଇ ପାରିଲା ଆମର ହାଇ ସ୍କୁଲରେ ବୟସ 300